ତ ହ୍ୟାଲୋ ପିଲାମାନେ, welcome to back S M education. ତ ଦେଖ ପିଲାମାନେ, ମୁଁ ତୁମ ନାଗି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୃତ୍ତି ପରୀକ୍ଷା ନାଇକି ତ ନେଇ ଆସିଥିଲି। ତୁମେ ଯଦି ଦେଖିନ, ତ ସେତିକି କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରୁଛ, ତ ଆରାମସେ ବୃତ୍ତି ଏକ୍ଜାମ୍ କ୍ୱାଲିଫାଏ କରିନେବ, ମୁଁ କହିଛି। ତ ଦେଖ ପିଲାମାନେ, ଆଜି ମୁଁ ନେଇ ଆସିଛି ଚତୁର୍ଥ ଶ୍ରେଣୀର ଓଡ଼ିଆର ଯେଉଁ ସାଇତି ରଖିବା ସଜାଇ ରଖିବା। ଓକେ, ସାଇତି ରଖିବା ସଜାଇ ରଖିବା ଯେଉଁ ଓଡ଼ିଆରେ ଅଛି, ଗୋଟେ ବିଷୟ ଅଛି ସାଇତି ରଖିବା ସଜାଇ ରଖିବା। ତ ସେଇଟା ମୁଁ ଆଜି କ'ଣ ଆଜିର କ୍ଲାସ୍ଟି ସେଇଟା ପୁରା। ତ ଆଜିର କ୍ଲାସ୍ଟି କ'ଣ ହେବ ନା ସାଇତି ରଖିବା ସଜାଇ ରଖିବା ବିଷୟଟି ମୁଁ ଆଜି ପଢ଼େଇବି। ଓକେ, ତ ପିଲାମାନେ ଦେଖ, ଏଇଟା ହେଉଛି ତିନିଟି ପାର୍ଟରେ ରହିବ। ତ ତିନିଟି ପାର୍ଟରେ ଦେଖିବା ପାଇଁ ଯଦି ଏଇଟା ଗୋଟିଏ ଫାର୍ଷ୍ଟ ପାର୍ଟ, ତୁମେ ସେକେଣ୍ଡ ପାର୍ଟ, ଥାର୍ଡ଼ ପାର୍ଟ ଦେଖିପାରିବ। ମୁଁ ମ୍ୟାନେଜ୍ କରୁଛି ଯେ ଦୁଇଟି ପାର୍ଟରେ କରିବା ନାହିଁ। ଓକେ, ତ ଭଲ କରି ବୁଝେଇବାର ଅଛି ନା, ତ ବୁଝିପାରୁଛ? ତ ଦେଖ ପିଲାମାନେ, ଆମେ ଆଜି ପଢ଼ିବା ସାଇତି ରଖିବା ସଜାଇ ରଖିବା। ଆମର ଯେଉଁ ଲେଖିଛନ୍ତି ସାଇତି ରଖିବା ସଜାଇ ରଖିବା, ସେ କିଏ ଲେଖିଛନ୍ତି ନା ପଦ୍ମଲୋଚନ ପାଲ୍ଟି ସିଂ। ବୁଝିପାରୁଛ ନା? କିଏ ଲେଖିଛନ୍ତି ନା ପଦ୍ମଲୋଚନ ପାଲ୍ଟା ସିଂ। ତ ଦେଖ, ସାଇତି ରଖିବା ସଜାଇ ରଖିବା ପଢ଼ିବା ଆଗରୁ ମୁଁ ଏତିକି କହିବି, ତ ଏଇ ବିଷୟଟି ଇଣ୍ଟରେଷ୍ଟିଂ ଷ୍ଟୋରି। ତ ଏଇ ବିଷୟଟି ତୁମେ ଯଦି ବୁଝି ନେଉଛ ଭଲ କରି ପୁରା, ଯଦି ମୁଁ ଯେତିକି ବୁଝାଉଛି ତୁମେ ବୁଝି ନେଉଛ, ତ ତାହେଲେ ତୁମ ଲାଇଫ୍ ବି ଚେଞ୍ଜ ହେଇଯିବ ଏଇ ଯେଉଁ ଏଥିରେ। ଓକେ, ତ ସାଇତି ରଖିବ, ସଜାଇକି ବି ରଖିବ, ତୁମେ ଯଦି ବିଷୟଟି ବୁଝି ନେଉଛ। ଓକେ, ତ ଦେଖ, ଆମେ ଷ୍ଟାର୍ଟ କରିବା ଏବଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି ପିଲାମାନେ, ତ ଭିଡ଼ିଓ ଯଦି ଭଲ ଲାଗୁଛି, ଯଦି ମୁଁ ଭଲ ବୁଝାଉଛି, ତ ପିଲାମାନେ କ'ଣ କରିବ ନା ଗୋଟିଏ ଲେଖେ ସବସ୍କ୍ରାଇବ୍ କରିବ ଏବଂ ଗୋଟିଏ ଲେଖେ ସେୟାର କରିବ। ଏତିକି ବାସ୍, ଆଉ କିଛି ଦରକାର ନାହିଁ। ଓକେ, ତ ଯିବା, ଫାଷ୍ଟ ଦେଖିବା। ଦେଖ ପିଲାମାନେ, ଫାଷ୍ଟ ଆମେ ଦେଖିବା। ଦେଖ, ସମୟ 10ଟା ଦେଇଛି। ସମୟ 10ଟା। ଚନ୍ଦନ ଆସି ଡାକ ପକାଇଲା, "ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ?" ବୁଝିଲ? ସମୟ ହେଉଛି ଆମର କେତେ ହେଇଛି ନା 10ଟା ହୋଇଛି। ଚନ୍ଦନ ଆସି ଡାକ ପକାଇଲା, "ତୁ ଏତେ ପର୍ଯ୍ୟନ୍ତ ବାହାରି ନାହୁଁ? ତୋର ସବୁଦିନ ବିଳମ୍ବ ହେଉଛି।" ତ ଟାଇମ୍ ହେଉଛି 10ଟା ହୋଇଛି। ତା ଚନ୍ଦନ ଆସି ଡାକ ପକାଇଲା ତା ସାଙ୍ଗକୁ, ବୁଝିପାରୁଛ? "ତୁ ଏତେ ପର୍ଯ୍ୟନ୍ତ ବାହାରି ନାହୁଁ, ତୁ ତୋର ସବୁ ବିଳମ୍ବ ହେଉଛି।" ତୋର ସବୁ ବିଳମ୍ବ ହେଉଛି ମାନେ ତୋର ସବୁଥିରେ ଡେରି, ବୁଝିପାରୁଛ? ତ ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ତନ୍ମୟ କ'ଣ ଖୋଜୁଥିଲା ନା ସାର୍ଟ ଖୋଜୁଥିଲା। ତାର ସାର୍ଟ ସେ କେଉଁଠି ରଖିଦେଇଛି, ତ ଖୋଜୁଥିଲା। ଏତେବେଳେ ତା ବୋଉ ଧଳା ସାର୍ଟଟିଏ ସେଠାରେ ପହଞ୍ଚିଲା, ଧରି ପହଞ୍ଚିଲା। ପଚାରିଲା, "ପିଜୁଳି ଗଛ ଡାଳରେ ୟାକୁ କିଏ ରଖିଥିଲା?" ତ କ'ଣ କହିଲା ତା ବୋଉ ନା ତା ବୋଉ ଆସି ସେଇ ଯେଉଁ ସାର୍ଟଟି ସେ ଖୋଜୁଥିଲା, ସେଇ ସାର୍ଟଟି ଖୋଜି ଆସି କହିଲା ତାକୁ। କ'ଣ କହିଲା ନା "ପିଜୁଳି ଗଛ ଡାଳରେ ଏଇ ଯେଉଁ ସାର୍ଟଟି କିଏ ରଖିଥିଲା?" ଓକେ, ତ କାହାକୁ କହିଲା ନା ଧଳା ସାର୍ଟଟାକୁ ଧରି କାହାକୁ କହିଲା ପିଲାମାନେ? ଏଇ ଯେଉଁ ବୋଉ ଧଳା ସାର୍ଟଟିକୁ ଧରି କାହାକୁ କହିଲା ନା ତନ୍ମୟକୁ କହିଲା, ବୁଝିପାରୁଛ? "ପିଜୁଳି ଗଛ ଡାଳରେ ୟାକୁ କିଏ ରଖିଥିଲା?" ବୁଝିପାରୁଛ? ତ ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ। ତ ତନ୍ମୟ ପ୍ରତିଦିନ ତ ଏକୁ କିଛି ହଜେଇଲେ, ତ ଧର କାଲି ପେନ୍ ହଜିବ, କାଲି ଏକୁ ଧର ପେନସିଲ୍ ହଜେଇବ, ବୁଝିପାରୁଛ? ତାକୁ ଖୋଜିବାରେ ତାର ବହୁତ ନଷ୍ଟ ହୁଏ, ଟାଇମ୍ ନଷ୍ଟ ହୁଏ, ବୁଝିପାରୁଛ? ତ କେଉଁ ଦିନେ ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ପଡ଼ିଥାଏ, ତ ଆଉ କେଉଁ ଦିନେ ଆଲଣାରୁ ଲୁଗା ତଳେ ରହିଯାଇଥାଏ। ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଯାହା ଖୋଜ, ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। ତ ଯାହା ଖୋଜ, ତ ଖୋଜିଲା ବେଳେ କ'ଣ ହଠାତ୍ କିଛି ମିଳିବ ନାହିଁ। ଓକେ, ତ ଦେଖ, ଆମର ଦେଇଛି ବହି, ଖାତା, କଲମ, ରବର ଇତ୍ୟାଦି। ଓକେ, ତ ଚାଲ ନେକ୍ସଟ ଯିବା। ତ ପିଲାମାନେ ଦେଖିପାରୁଥିବ, ଏଇ ହେଉଛି କ'ଣ? ଏଇ ହେଉଛି ଆମର ଚନ୍ଦନ, ଯିଏ କ'ଣ ନା ଯିଏ ଖୋଜାଖୋଜି କରୁଛି। ଏଇ ହେଉଛି ଚନ୍ଦନ। ତା ମା କିଏ ନା ଏଇ ତା ମା, ବୁଝିପାରୁଛ? ଦେଖିପାରୁଛ? ତ ଏଇ ତାର ହେଉଛି ମା, ଏଇ ହେଉଛି ଚନ୍ଦନ, ହେଲା ଚନ୍ଦନ। ତ ଚାଲ ଆମେ ଦେଖିବା ନେକ୍ସଟ କ'ଣ ଦେଇଛି। ଏଇ ଅସୁବିଧା ବରାବର ଲାଗି ରହିଥାଏ। ଘରୁ ବାହାରିଲା ବେଳେ ତନ୍ମୟକୁ ବୋଉ ଉପରେ ରାଗ ତମ ତମ ହୋଇ ବାହାରେ। ଯେତେବେଳେ ଘରୁ ବାହାରିବ, ତା ବୋଉ ଉପରେ କ'ଣ ରାଗ ତମ ତମ ହୋଇ ବାହାରିବ। ଏକଥା ତାର ମାଉସୀ ପୁଅ ଓ ଚନ୍ଦନ ପ୍ରତିଦିନ ଦେଖେ। ଚନ୍ଦନ ବି ପ୍ରତିଦିନ ଦେଖେ ନା, ତା ତନ୍ମୟ ଯେତେବେଳେ ତା ବୋଉ ଉପରେ ରାଗିବ, ତା ମାଉସୀ ପୁଅ ଚନ୍ଦନ ସେ ଯେତେବେଳେ ଆସି ତାକୁ ଡାକେ, ତ ସେ ବି ପ୍ରତିଦିନ ଦେଖେ। ତ ହେଲେ ସେ ବ୍ୟସ୍ତ ହୁଏ ନାହିଁ। ତନ୍ମୟ ଠାରୁ ସେ ବୟସରେ ବଡ଼। ତନ୍ମୟ ଠାରୁ ସେ କ'ଣ ଥିଲା ନା ବୟସରେ ବଡ଼ ଥିଲା, ସପ୍ତମ ଶ୍ରେଣୀରେ ପଢ଼ୁଛି, ବୁଝିଲ? ତନ୍ମୟ ଠାରୁ ସେ ବୟସରେ ବଡ଼ ଥିଲା, ସେ ହେଉଛି ସପ୍ତମ ଶ୍ରେଣୀରେ ପଢ଼ୁଛି। ଓକେ, ତ ତନ୍ମୟର ସେ ସ୍ନେହ କରେ। ତାକୁ ସାଥିରେ ସ୍କୁଲ ଡାକି ନେବାରେ ଦାୟିତ୍ୱ ମାଉସୀକି ତାକୁ ଦେଇଛନ୍ତି। ତ ପିଲାମାନେ, ତାର ଯେଉଁ ସାଙ୍ଗ ଯେଉଁ କଥା କହିଛି, ତ ତାକୁ ଯେଉଁ ଡାକି ନେବାର ସାହାଯ୍ୟ ସେଇ ତା ମାଉସୀ ଦେଇଥିଲା ଯେ ମୋ ପୁଅକୁ ଡାକିକି ନେବୁ, ବୁଝିପାରୁଛ? ତ ସେଥିରେ ସେ ଆନନ୍ଦିତ। ଘରୁ ବାହାରି ପଡ଼ିଲେ ଦୁହେଁ ଖୁସି ମନରେ ଗପ କରି ସ୍କୁଲକୁ ଯାଆନ୍ତି, ବୁଝିପାରୁଛ? ତ ଚାଲ ନେକ୍ସଟ ଯିବା। ଦେଖ, ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, "ତନ୍ମୟ, ତୁ ତ ଜିନିଷ ତକ ସାଇତି ରଖୁ ନାହୁଁ କାହିଁକି?" ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ ତା ସାଙ୍ଗ ଯେଉଁ କହିଲା, ତ "ତନ୍ମୟ, ସେ ଜିନିଷ ଗୁଡ଼ିକ କାହିଁକି ସାଇତି ରଖୁନୁ? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡ଼େ ନାହିଁ। ତୁ ଯଦି ଜିନିଷ ସଜେଇକି ରଖିବୁ, ତ ସେଇ ଜିନିଷ ଆଉ ଖୋଜିବାକୁ ଡେରି ହେବ ନାହିଁ।" ତ ତନ୍ମୟ କହିଲା, ମୁଁ କ'ଣ ସଜାଡ଼ିକି ରଖୁନାହିଁ କି? ତ ତନ୍ମୟ କ'ଣ କହିଲା? କ'ଣ ମୁଁ ସଜାଡ଼ିକି ରଖୁନାହିଁ କି? ଆମ ଚିନୁ ପରା ସବୁ ଘାଣ୍ଟି ଦେଉଛି। ଆମ ଚିନୁ ମାନେ ସବୁ ଘାଣ୍ଟି ପକାଉଛି, ମାନେ ଆମ ଚିନୁ ତ ତା ସାନ ଭାଇ କିମ୍ବା ଭଉଣୀ, ଓକେ। ତ ସେଇ ଚିନୁ ମୁଁ ପୁରା କ'ଣ ଘାଣ୍ଟି ପକାଉଛି। ତ ଚନ୍ଦନ ତାକୁ ବୁଝାଇଲା, ଯେଉଁମାନେ ନିଜ କାମ ନିଜେ ନ କରନ୍ତି ନାହିଁ, ତ ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଚନ୍ଦନ କ'ଣ କଲା? ଏଇଠି ହେଉଛି ମେନ୍ ପଏଣ୍ଟ। ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେ ଅନ୍ୟକୁ ସବୁବେଳେ ଦୋଷ ଦିଅନ୍ତି। ତା ନିଜ କାମ ସେ ନିଜେ କଲା ନାହିଁ, ସେ ଅନ୍ୟକୁ ଦୋଷ ଦେଲା। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ପିଲାମାନେ, ସବୁବେଳେ ମୁଁ ଏତିକି କହିବି, ପ୍ରତ୍ୟେକ ପିଲାମାନେ, ତୁମେ ଯେତିକି ପାଠ ପଢ଼ୁଛ, ତ ପାଠ ପଢ଼ି ସାରିଲା ପରେ ବହିଟା ଉଠାଅ। ତ ମୁଁ ଏତିକି, ମୁଁ ଏଇଠି ଥାଇକି ମୁଁ ତୁମକୁ ପଢ଼ଉଛି, ମୁଁ ଜାଣିପାରୁଛି ପିଲାମାନେ, ତୁମେ ବହୁତ ପିଲାମାନେ ଅଛ ଯେ ତୁମେ କ'ଣ ବହି ଉଠଉ ନାହଁ। ତ ପାଠ ପଢ଼ି ସାରିଲା ପରେ ତୁମେ ସେମିତି ବହି ରଖିଦେଉଛ, ଯାଇକି ଖେଳୁଛ, ଓକେ। ତ ମୁଁ ଜାଣିପାରୁଛି, ବୁଝିପାରୁଛ? ତ ବହି ବସ୍ତାନି ରଖିବ, ସାଇତି ରଖିବ, ସଜାଡ଼ି ରଖିବ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସର ପଡ଼ିଯାଏ, ବୁଝିପାରୁଛ? ତ ଏସବୁକୁ ବୁଝାଇ ଯାଇ ଗୁରୁଜୀ ଦିନେ ଆମକୁ କେତୋଟି ସତ ଘଟଣା କହିଥିଲେ। ତ ଦେଖ, ଜଣେ ଗୁରୁଜୀ ତାଙ୍କୁ ଗୋଟେ ସତ ଘଟଣା କିଛି କହିଲେ, ଗୋଟେ କ'ଣ ନା ଆମର ଗପ କହିଥିଲେ, ଓକେ। ତ ସେଇ ଗପଟା ପିଲାମାନେ ମୁଁ ଜାଣିଛି। ତ ଦେଖ, ମୁଁ ପଢ଼ି ଦେଉଛି, ଓକେ। ସେ ଟ୍ରେନ୍ ଲୋକଟି ଯାଉଥିବ ଟ୍ରେନ୍ରେ, ତ ଟିଟି ଯେଉଁ ଆମର ଟ୍ରେନ୍ରେ ବସନ୍ତି, ସେ ତା ଟିକେଟ୍ଟା ଭୁଲି ଯାଇଥିବ, ଓକେ। ତ ଟିକେଟ୍ଟା ଯେତେବେଳେ ଭୁଲି ଯାଇଥିବ, ତ ସେ ଟିକେଟ୍ଟା ଖୋଜୁ ଖୋଜୁ ତାର ବିଳମ୍ବ ହୋଇଯାଇଥିବ, ଯାହାଦ୍ୱାରା କି ସେ ଫାଇନ୍ ଦେବାକୁ ପଡ଼ିଥିବ। ବଟ୍ ସେ ଘରୁ ଆସିଲା ବେଳକୁ ଦେଖିଲା ବେଳକୁ ତା ପର୍ସରେ ଅଛି। ତ ଦେଖ, ଆଗକୁ ଦେଖିବା କ'ଣ ଅଛି। ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟି ତାକୁ ଆସି ଟିକେଟ୍ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ୍, ଡାଏରୀ ଓ ବ୍ୟାଗ୍ ସବୁଠାରୁ ଖୋଜିଦେଲେ, କିନ୍ତୁ ଟିକେଟ୍ ପାଇଲେ ନାହିଁ। କିନ୍ତୁ ଟିକେଟ୍ ପାଇଲେ ନାହିଁ। ସେ ଟିକେଟ୍ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟି କ'ଣ ବିଶ୍ୱାସ କରିବାକୁ ନାରାଜ, ଓକେ। ତ ଯେତେ କହିଲେ, ତ ଟିଟି କ'ଣ ଟିକେଟ୍ କ'ଣ ଟିକେଟ୍ କାଉଣ୍ଟର ଯିଏ ଟି, ତ ସେ ବିଶ୍ୱାସ କଲେ ନାହିଁ। ଏଣିକି ଯେତେ ବିଳମ୍ବ ହେଉଥାଉ, ପାଖରେ ବସିଥିବା ଯାତ୍ରୀମାନଙ୍କ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଅନାଉଥାନ୍ତି, ସତେ ଯେପରି ସେ ବାହାନା କରୁଛି। ତ ତାଙ୍କୁ ଅପରାଧୀ ଭଲ ଲାଗିଲା ଏବଂ ବଡ଼ ବାଧିଲା। ସେ ବାଧ୍ୟ ହୋଇ ତାକୁ ଥରେ ଟିକେଟ୍ କଲେ ଓ ତା ସାଙ୍ଗକୁ ଜୋରିମାନା ମଧ୍ୟ ଦେଲେ। ବୁଝିପାରୁଛ? ମୁଁ ଯେତିକି କହିଥିଲି, ସେଇଟାକୁ ସେ କହିଛି। ତ ତାପରେ ନେକ୍ସଟ ଦେଖ, ସେ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲା ବେଳେ ତାଙ୍କ ବ୍ୟାଗ୍ ଭିତରୁ ଟିକେଟିଏ, ହଁ ପିଲାମାନେ, ବ୍ୟାଗ୍ ଭିତରୁ ଟିକେଟିଏ ଖଣ୍ଡେ ପାଇଥିଲେ, ଓକେ। ବ୍ୟାଗ୍ ଭିତରେ ପକେଟ୍ ଥିଲା। ସେଇ ପକେଟ୍ରେ ରଖୁ ରଖୁ ତାଙ୍କ ଅଜାଣତରେ ତାଙ୍କ ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଥିଲା। ଯେଉଁ ଖଣ୍ଡିଏ ତାଙ୍କର ଭାଙ୍ଗ ଥିଲା, ସେ ଯାହା ରହିଯାଇଥିଲା ବ୍ୟାଗ୍ ଭିତରୁ, ଓକେ। ତ ସାମାନ୍ୟ ଅଯତ୍ନର ତାଙ୍କୁ ଅପମାନ ଓ ଧନହୀନ ଉଭୟ କରିବାକୁ ପଡ଼ିଥିଲା, କ'ଣ ଭୟ ସହିବାକୁ ପଡ଼ିଥିଲା। ଯେଉଁ ଜିନିଷଟି ଯେଉଁ ଜାଗାରେ ରଖିବା କଥା, ତାଙ୍କୁ ସେଇଠି ଜାଗାରେ ରଖି ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ। ପିଲାମାନେ ଦେଖ, ଯେଉଁ ଜିନିଷ ଯେଉଁ ଜାଗାରେ ରହିବ, ଧର ଆମ ବହି ବସ୍ତାନି ଯେଉଁ ଜାଗାରେ ରଖିବ, ସେଇ ଜାଗାରେ ରଖିବା, ଓକେ। ତ ଅଲଗା ଜାଗା ରଖିଲେ ସେ କ'ଣ ଅପରିଷ୍କାର ହେଇଯିବ। ମାନେ ଅଲଗା ଜାଗା ରଖିଲେ ଆଉ ଗୋଟେ ଜାଗା ହେଠି ରଖିବା କଥା, ସିଏ ପୁଣି ଆଉ ଗୋଟେ ଜାଗା ରହିବ। ଏମିତି କଲେ କ'ଣ ହେବ ନା ଅସୁନ୍ଦର ଦିଶିବ। ତ ଏଭଳି କେତେକ ଜିନିଷ ଅଛି, ଯେଉଁଗୁଡ଼ିକ ଯତ୍ନ ସହିତ ସାଇତି ରଖିଲେ ଭବିଷ୍ୟତର ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ହୋଇଥାଏ। ଧର ମୂଲ୍ୟବାନ ସଂଗ୍ରହ ରୂପେ ଆମର କ'ଣ ଦରକାର ହୋଇଥାଏ? ତ ଦେଖ, ଆମେ ଧର ଗୋଟେ ପରକୁ ଆମେ ଜାଣିବା, ଆମେ ପରକୁ ଗୋଟେ ଧର ଆମେ ଗୋଟେ ଭଲ ପକ୍ଷୀର ପରକୁ ଦେଲେ, ତ ଜାଣିପାରିବା ନା ଏଇଟା ହେଉଛି ଏଇ ପକ୍ଷୀର ପର। ତ ସେଇଟା ଆଗାମୀ କାଳରେ ଦରକାର ହେବ। ଏବଂ ଯଦି ଆମେ ଗପ ବହିକୁ ଆମେ ସାଇକି ରଖିଥିବା ଏବଂ ଜେନେରାଲ୍ ନଲେଜ୍ ବହିକୁ ଆମେ ଯଦି ସଜାଇ ରଖିଥିବା, ତ ସେ ଆମେ ଆମ ଆଗାମୀ ଏଥିରେ କ'ଣ ସେଇଟା କାମରେ ଆସିବ ନା। ତ ଆମେ ଜାଣିଥିଲେ ଆମେ ଦେଖିପାରିବା ଆଉ ଥରେ, ବୁଝିପାରୁଛ? ବୁଝିପାରୁଛ? ତ ରୂପେ ବିବେଚିତ ହୋଇଥାଏ। ଡାକ ଟିକେଟ୍, ପୁରୁଣା ଦେଖ ଇତ୍ୟାଦି ଦେଇଛି। ଆମର କ'ଣ କ'ଣ ଦେଇଛି ଦେଖ ପିଲାମାନେ। ତ ଗୁରୁଜୀ କହୁଛନ୍ତି, ଓକେ। ତ ଦେଖ, ଡାକ ଟିକେଟ୍, ମୁଦ୍ରା, ଶଙ୍ଖ। ଯେଉଁ ମୁଦ୍ରା ମାନେ ପିଲାମାନେ କ'ଣ ନା ଯେଉଁ ମୁଦ୍ରା, ଆଗକାଳିଆ ମୁଦ୍ରା ସବୁ ଥିଲା, ବୁଝିଲ? ବିଭିନ୍ନ ପ୍ରକାର ଟଙ୍କା, ଅଲଗା ଦେଶର ପଇସା, ତ ଏଗୁଡ଼ା ସବୁ ସଜେଇ ରଖିବାଟା ଭଲ। ଦେଖ, ଶଙ୍ଖ, କଉଡ଼ି ଭଳି ସାମୁଦ୍ରିକ ପଦାର୍ଥ ଓ ପକ୍ଷୀମାନଙ୍କର ପର, ବିଭିନ୍ନ ପ୍ରକାର ଦୁର୍ଲଭ ପଥର ସଂଗ୍ରହ କଲେ ସେଥିରେ ଅନେକ କଥା ଜାଣି ହୁଏ। ଗୁରୁଜୀ କହୁଥିଲେ, ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ମ୍ୟୁଜିୟମ୍ ସଂଗ୍ରହାଳୟ ଅଛି। ତ ସେଠାରେ ଆମ ଏଇଟା ମନେ ରଖିଥିବ, ଆମ ଭୁବନେଶ୍ୱରରେ ଯେଉଁଟାକି ବିବିଏସ୍ଆର୍, ବିବିଏସ୍ଟାରେ କ'ଣ ଅଛି ନା ଆମର କେଉଁଠି ଅଛି ନା ମ୍ୟୁଜିୟମ୍ ଅଛି। କେଉଁଠି ଅଛି? ମ୍ୟୁଜିୟମ୍, ଓକେ। ତ ପିଲାମାନେ, ଭୁବନେଶ୍ୱରରୁ ତୁମେ ଯଦି କେବେ ଯାଅ, ତ ତୁମ ବାପାଙ୍କୁ କହିବ ଯେ ମ୍ୟୁଜିୟମ୍ ଆଡ଼ିକି ଟିକେ ବୁଲେଇ ନେବେ। ତୁମେ ଜାଣିପାରିବ ବିଭିନ୍ନ ପ୍ରକାରରେ ଜିନିଷ ସେ ଜାଗାରେ ଉପସ୍ଥିତ ଅଛି, ଓକେ। ସେଠାରେ ବହୁ ପ୍ରକାର ଜିନିଷ ସାଇତି ରଖାଯାଇଛି। ପ୍ରତିଦିନ ସେଠାକୁ ବହୁ ଲୋକ ବୁଲିବାକୁ ଆସୁଛନ୍ତି। ମୁଁ ପରା କେତେ ଯାତ୍ରୀ ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟରେ ତିଆରି କରି ରଖିଛି। ବୁଝିପାରୁଛ? ତ ଚାଲ ନେକ୍ସଟ ଯିବା। ଏକଥା ଶୁଣି ତ ଯେଉଁ ତନ୍ମୟ କ'ଣ କହିଲା ଦେଖ ପିଲାମାନେ, ଏଇଠି ମଜା ଆସିବ। ଏକଥା ଶୁଣି ତନ୍ମୟ ସେସବୁକୁ ଦେଖି ଗ୍ରହଣ ପ୍ରକାଶ କଲା। ସେତେବେଳେ ଇଚ୍ଛା ଆମ ଘରକୁ ଗଲେ ସବୁ ଜିନିଷ ଦେଖାଇବି ବୋଲି ଚନ୍ଦନ ଆଗରେ କହିଲା। ତ ତନ୍ମୟ କହିଲା, ତ ଇଚ୍ଛା ଆମ ଘରକୁ ଯଦି ଯିବୁ ମୁଁ ତ ସେଇ ଜିନିଷ ଗୁଡ଼ା ଦେଖିବ। ଓକେ, ତ ଚନ୍ଦନ କ'ଣ କହିଲା ନା ଆନନ୍ଦରେ କହିଲା। ଓକେ, ତନ୍ମୟକୁ କହିଲା। ବୁଝିପାରୁଛ? ତ ସେଇଦିନ ସନ୍ଧ୍ୟାରେ ତନ୍ମୟ ସବୁ ତା କଥା ବୋଉକୁ ଜଣାଇଲା। ତ ତନ୍ମୟ କ'ଣ କଲା ନା ଟିକେ ଟିକେ ବୁଝିପାରିଲା। ଓକେ, ତ ଯାହାଦ୍ୱାରା କି ତା ବୋଉକୁ ଜଣାଇଲା। ଦେଖ, ତା ପରଦିନ ଛୁଟି ଥିଲା, ତା ନେକ୍ସଟ ଦିନ ଛୁଟି ଥିଲା। ତନ୍ମୟ ଚନ୍ଦ୍ର ଘରକୁ ବୋଉଙ୍କ ସାଥିରେ ଗଲା। ତନ୍ମୟ ଚନ୍ଦ୍ର ଘରକୁ ବୋଉଙ୍କ ସାଥି ତା ବୋଉକୁ ସାଥିକି ନେଇ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରିଛି ଏବଂ ଏତେ ସୁନ୍ଦର ଭାବରେ ସଜାଇ ରଖିଛି, ଦେଖି ସେମାନେ ଖୁସି ହୋଇଗଲେ। ତ ପିଲାମାନେ ଦେଖ, ଆମର ଚନ୍ଦନ ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେ ପାଠ ପଢ଼ୁଛି ଏବଂ ବିଭିନ୍ନ ପଥର ସବୁ ମୋତି ମାନେ ଛୋଟ ଛୋଟ କିଛି ପର ତ ବିଭିନ୍ନ ପ୍ରକାର ଯେଉଁ ଜିନିଷ ପାଇଲା, ଧର ଗୋଟେ ବାଲିରୁ ଆମର ଗୋଟେ ଚିକ୍ ଚିକ୍ ଗୋଟେ ବାହାରିଲା, ଗୋଟେ କ'ଣ ପଥର ଟାଇପ୍ରେ ବାହାରିଲା, ତାକୁ ବି ସଜେଇ ରଖିଥିବ। ଓକେ, ତ ପାଠ ପଢ଼ିବା ସହିତ ସହିତ ସେ ସଜେଇକି ରଖିଛି। ଏମାନେ ଦେଖି ସେ କ'ଣ ତନ୍ମୟ ଖୁସି ହେଲା, ପ୍ଲସ୍ ତା ମା' ଯେଉଁ ଯାଇଥିଲା ସିଏ ବି ଖୁସି ହେଲେ। ଓକେ, ତ ଦେଖ ତାପରେ ନେକ୍ସଟ କ'ଣ ଦେବେ ଦେଖିବା। ଚନ୍ଦନ ନାନା ପ୍ରକାର ପଥର, ପଶୁପକ୍ଷୀଙ୍କର ଚିତ୍ର, ଏଇ ଦେଖ ମୁଁ କହୁଥିଲି, ପକ୍ଷୀଙ୍କର ଡାକ ଟିକେଟ୍, ମୁଦ୍ରା ଇତ୍ୟାଦି ସଂଗ୍ରହ କରି ରଖିଥିଲା। ସେ ପତ୍ର ପତ୍ରିକାକୁ କେତେକ ଲେଖାଟିକୁ ରଖିଛି ଏବଂ ତାର ଗୋଟିଏ ଫଟୋ ଆଲବମ୍ ମଧ୍ୟରେ ଅଛି। ବିଭିନ୍ନ ପ୍ରକାରରେ ଚିତ୍ର, ଜିନିଷ ପରିଷ୍କାର ପରିଚ୍ଛନ୍ନ ସଜାଇ ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ସେ ତା ଘରେ ଏତେ ଭଲ ଜିନିଷ ଦେଖିଲା, ମାନେ ବିଭିନ୍ନ ପ୍ରକାର ରଖିଛି, ତ ତାକୁ ଦେଖି କ'ଣ ତାକୁ ମୋଟିଭେସନ୍ ମିଳିଲା। ତାକୁ ବି ସେ ବି କ'ଣ ଚାହିଁବ ଯେ ମୁଁ ବି ଏମିତି କରିବି, ଏବଂ ତାକୁ ବହୁତ ଖୁସି ଲାଗିଲା। ଓକେ, ତ ସେ ସେଟାକୁ ଅନେକ ପ୍ରକାର କଣ୍ଢେଇ ବି ଦେଖିଲା। ପୁଣି ସେ ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜାଡ଼ି ହୋଇ ରହିଛି, ତାର ସବୁ ବହିର ନୂଆ ପରି ଚକଚକ ଦିଶୁଛି। ମାଉସୀ ଖୁସି ହୋଇ କହିଲେ, ଚନ୍ଦନକୁ ବହି ପକାଇଲେ, ପୁଅ ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ତନ୍ମୟ କ'ଣ ଦେଖିବେ ତୋର ସଂଗ୍ରହାଳୟ, ବଡ଼ ମଣିଷ ପରି ଆସି ଦେଖିବେ। ଓକେ, ତ ଦେଖ ତା ବୋଉ କ'ଣ କହିଲା, ତ ଚନ୍ଦନ ତୁ ଏତେ ଯେଉଁ ରଖିଛୁ ଗୋଟେ ମ୍ୟୁଜିୟମ୍ ଟାଇପ୍ରେ ଗୋଟେ ଛୋଟ ସଂଗ୍ରହାଳୟକୁ ତ ଦେଇଛୁ ତୁ, ସେଇଟା ତୁ କ'ଣ ତୋ ସାଙ୍ଗ କ'ଣ ଦେଖିବ, ଯେଉଁ ତନ୍ମୟ କ'ଣ ଦେଖିବ, ସିଏ ଆସି କ'ଣ ବଡ଼ ମଣିଷ ଆସି ତାକୁ ଦେଖିବେ। ଓକେ, ତନ୍ମୟ ଫଟୋ ଆଲବମ୍, ଚଢ଼େଇମାନଙ୍କର ଚିତ୍ର ଦେଖି ଡାକ ଟିକେଟ୍ ଆଲବମ୍ ଦେଖୁ ଦେଖୁ ବୋଉକୁ କହିଲା। କ'ଣ କହିଲା ବୋଉକୁ ଦେଖିବା। ତ ବୋଉ କ'ଣ କହିଲା, ବୋଉ ଚିନୁକୁ ଆଣିବ ସିଏ ବି ଦେଖିବ। ତ ବୋଉ ଚିନୁକୁ ଆଣିବୁ ସିଏ ବି ଦେଖୁ, ତ ସିଏ ବି କିଛି ଜାଣିପାରୁ ସେ କିପରି ସଜାଯାଉଛି। ବୁଝିପାରୁଛ? ତ ଏଇସବୁ ଦେଖିଲେ ଆଉ କିଛି ଫୋପାଡ଼ି ଫୋପୁଡ଼ି କରିବ ନାହିଁ ଏବଂ ଭଙ୍ଗାରୁଜା କରିବ ନାହିଁ। ଯଦି ଛୋଟ ଛୁଆଟା ସିଏ ବି ଦେଖିଲା ତ ସେଗୁଡ଼ିକ କ'ଣ ଭାଙ୍ଗି ପାରିବ ନାହିଁ, ତ ତାକୁ ବି କିଛି ମୋଟିଭେସନ୍ ମିଳିବ ଯେ ଏମିତି ସଜେଇକି ରଖିଲେ ଭଲ ଦେଖାହେଉଛି। ଓକେ, ତ ବୋଉ କହିଲେ ତୁ ଏଣିକି ତୋ ଜିନିଷ ସାଇତି ରଖ, ସେ ତାହା ଦେଖୁ, ବଡ଼ ଭାଇଠୁ ସାନ ଭାଇ ଅନେକ କଥା ଶିଖନ୍ତି। ତା ବୋଉ କ'ଣ କହିଲା ନା ଦେଖ, ତା ବୋଉ କହିଲା ତୁ ସାଇତି ରଖ, ଦେଖ ତୋ ଠାରୁ ସେ ସାନ ବୋଉ ଭାଇଟା ଶିଖିବ। ଓକେ, ତୁ ଯଦି ଭଲ କାମ କଲୁ ତ ସିଏ ଭଲ କାମ କରିବ, ତୁ ଯଦି ଖରାପ କାମ କଲୁ ତ ସିଏ ଖରାପ କାମ କରିବ। ତୁ ଯଦି ତୁ ଆଗେ ସଜେଇ ରଖିବା ଶିଖ, ତାପରେ ତୋ ଯେଉଁ ଛୋଟ ବଡ଼ ଛୋଟ ଭାଇ ଥିବ ତ ସିଏ ସଜେଇ ରଖିବା ଶିଖିବ। ତା ବୋଉ ତାକୁ କହିଲା। ଓକେ, ତ ଦେଖ ନେକ୍ସଟ ଚନ୍ଦନ କହିଲା ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ। ତ ନିଜ ଜିନିଷ ସାଇତି ରଖିଲେ ତୁ ଯଦି ସଜାଇ ରଖିବୁ ତାହେଲେ ତୁ ବୁଝିପାରିବୁ। ତାକୁ କିଏ କହିଲା ନା ଚନ୍ଦନ କହିଲା। ତ ଏଥିରେ କେତେ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ଗୁଣକୁ ଯତ୍ନଶୀଳ ଓ ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଏଇଟା ପିଲାମାନେ ମନେ ରଖିଲ। ତ ଏଇ ପଏଣ୍ଟଟା ଇମ୍ପୋର୍ଟାଣ୍ଟ। ଯେତେ ଯତ୍ନ କରିବ, ଯେତେ ଯତ୍ନଶୀଳ ରଖିବ ଏବଂ ଦାୟିତ୍ୱବାନ ଲୋକ, ତୁମକୁ ଏଇ ଦାୟିତ୍ୱ ଦିଆଯାଇଛି, ତୁମେ ଏଇ ଦାୟିତ୍ୱ କରିବ। ତୁମକୁ ପାଠ ପଢ଼ିବା ପାଇଁ କୁହାଯାଇଛି, ପାଠ ପଢ଼ିବ, ତ ସେଇଟା ଜୀବନରେ କେବେ ତୁମେ ହାରିବ ନାହିଁ। ଓକେ, ଏଇଟା ହେଉଛି ମୋଟିଭେସନ୍। ବୁଝିପାରୁଛ? ତ ଦେଖ ନେକ୍ସଟ କ'ଣ ଦେଇଛି। ଏମିତି ଦେଖ ପିଲାମାନେ, ଏଇଟା ଗୋଟେ ଚିତ୍ର ଗୋଟେ ଦେଇଛି ଯେ ଏମିତି କ'ଣ ସଜେଇକି ରଖିଛି ତା ବହିକୁ, ବୁକ୍ ଗୁଡ଼ାକ। ଓକେ, ତ ଦେଖ ନେକ୍ସଟ ଆମର କ'ଣ ଦେଇଛି ଦେଖିବା। ତ ପିଲାମାନେ ଦେଖ, ଜୀବନରେ କେବେ ହାରିଯାଏ ନାହିଁ। ବୁଝିପାରୁଛ? କ୍ଲିଅର୍ ହେଉଛ? ତ ଏଇଟା ଥିଲା ଆମର କ'ଣ ଥିଲା ନା ମୁଁ ଟୋଟାଲଟା ଏଇଟା ମୁଁ କମ୍ପ୍ଲିଟ୍ କରିଦେଲି। ଓକେ, ତ ସାଇତି ରଖିବା ସଜାଇ ରଖିବା ବିଷୟଟି ମୁଁ ପୁରା କମ୍ପ୍ଲିଟ୍ କରିଦେଲି। ପିଲାମାନେ ଦେଖ, ଏଇ ଯେଉଁ ବିଷୟଟି ମୁଁ କମ୍ପ୍ଲିଟ୍ କଲି, ତ ୟାର କ୍ୱେଶ୍ଚନ୍ ଆନ୍ସର୍ କରିବା ନେକ୍ସଟ ଭିଡ଼ିଓରେ। ଓକେ, ୟାର କ୍ୱେଶ୍ଚନ୍ ଆନ୍ସର୍ କରିବା, ଶିକ୍ଷକଙ୍କ ପାଇଁ ସୂଚନା ଏବଂ ଅଭ୍ୟାସ କରିବା ନେକ୍ସଟ ଭିଡ଼ିଓରେ। ତ ମୁଁ ଏଇ ଭିଡ଼ିଓଟି ଦେଖିଲ, ପିଲାମାନଙ୍କୁ ସେୟାର କର ଏବଂ ଏଇ ଯେଉଁ ୟାର କ୍ୱେଶ୍ଚନ୍ ଆନ୍ସର୍ ମୁଁ ସବୁ ନେଇକି ଆସିବି। ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ସଠିକ୍, ସବୁ କ୍ୱେଶ୍ଚନ୍ ଆନ୍ସର୍ ସଠିକ୍ ଉତ୍ତର ନେଇକି ଆସିବି। ଓକେ, ତ ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିବ। ଏଇ ଭିଡ଼ିଓଟି ଯଦି ବୁଝିପାରିଛ ତ କ'ଣ କମେଣ୍ଟ କରିଦେବ, ସାର୍ ମୁଁ ବୁଝିପାଇଲି। ଓକେ, ତ ସାଇତି ରଖିବା ସଜାଇ ରଖିବାର କିଏ ଥିଲା, କିଏ ଲେଖିଥିଲେ ନା ପଦ୍ମଲୋଚନ ପାଲ୍ଟି ସିଂ। ତ ଏଇଟା ମନେ ରଖିବ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ଚାଲନ୍ତୁ, ବାଏ ବାଏ।